ହ୍ୟାଲୋ ପିଲାମାନେ ଏହି ଭିଡ଼ିଓରେ ଆମେ ସଂଖ୍ୟାମାନଙ୍କର କିଛି ଅଦ୍ଭୁତ ଯାଦୁ ଦେଖିବା ଚମ୍ପାପୁରରେ ଆଜିକାଲି ଏକ ଅଦ୍ଭୁତ ପକ୍ଷୀ ଉଡ଼ିବାର ଦେଖିବାକୁ ମିଳୁଛି ଗ୍ରାମବାସୀମାନଙ୍କ ଅନୁସାରେ ଏହି ପକ୍ଷୀ ଆପଣଙ୍କର ଯେକୌଣସି ଇଚ୍ଛା ପୂରଣ କରିପାରିବ କିନ୍ତୁ ଯାହାକୁ ବି ଏହି ପକ୍ଷୀ ଦେଖିବାକୁ ମିଳୁଛି ତାକୁ ନିଜର ଇଚ୍ଛା ପୂରଣ କରିବା ପାଇଁ ଏକ ଗଣିତର ସମସ୍ୟା ସମାଧାନ କରିବାକୁ ପଡ଼ିଥାଏ ତୁଫାନ ନିଜର ପୋଖରୀ ଆଡ଼କୁ ଯାଉଥିଲା ଏହି ସମୟରେ ସେହି ଯାଦୁ ପକ୍ଷୀ ଡାକିଲା ତୁଫାନ ମୁଁ ତୁମର ଇଚ୍ଛା ପୂରଣ କରିପାରିବି କିନ୍ତୁ ତୁମକୁ ପ୍ରଥମେ ମୋର ଏକ ଗଣିତର ସମସ୍ୟାର ସମାଧାନ କରିବାକୁ ପଡ଼ିବ ମୁଁ ପ୍ରସ୍ତୁତ ଅଛି ତୁଫାନ ଉତ୍ସାହିତ ହୋଇ କହିଲା ଠିକ୍ ଅଛି ମୋର ସମସ୍ୟାଟିକୁ ଧ୍ୟାନ ସହିତ ଶୁଣ ମୁଁ ଏକ ସଂଖ୍ୟା ଭାବିଛି ଏବଂ ତୁମକୁ କିଛି ସଂକେତ ଦ୍ଵାରା ସେହି ସଂଖ୍ୟାଟିକୁ ଜାଣିବାକୁ ପଡ଼ିବ କ'ଣ ତୁମେ ପ୍ରସ୍ତୁତ ଅଛ ପକ୍ଷୀ ତୁଫାନଙ୍କୁ କହିଲା ମୁଁ ପୂରାପୂରି ପ୍ରସ୍ତୁତ ଅଛି ଏହା କହି ତୁଫାନ ଶୀଘ୍ର ଏକ କାଗଜ କଲମ ନେଇ ଆସିଲା ମୋର ଭାବିଥିବା ସଂଖ୍ୟା ପଚାଶରୁ ଅଧାରୁ ଅଧିକ ଏହା ଦୁଇ ଗୁଣନ ଦଶଟାରୁ ଅଧିକ ଏବଂ ତିନି ଗୁଣନ ଦଶ ଠାରୁ କମ୍ ଅଟେ ସଂଖ୍ୟାରେ ଥିବା ଦୁଇଟି ଅଙ୍କର ସମଷ୍ଟି ଏଗାର ଅଟେ ଏବେ କୁହ ମୁଁ କେଉଁ ସଂଖ୍ୟାଟି ଭାବିଛି ପକ୍ଷୀଟି ତୁଫାନକୁ ପଚାରିଲା ତୁଫାନ ପକ୍ଷୀ ଦ୍ୱାରା କୁହାଯାଇଥିବା ସବୁ ସଙ୍କେତକୁ ଏକ କାଗଜରେ ଏହିପରି ଲେଖିଦେଲା ଏବଂ ଗୋଟିଏ ଗୋଟିଏ କରି ସମାଧାନ କରିବାକୁ ଆରମ୍ଭ କଲା ପଚାଶର ଅଧା ଠାରୁ ଅଧିକ ପଚାଶର ଅଧା ହେବ ପଚିଶ ଏହାର ଅର୍ଥ ଏହି ସଂଖ୍ୟା ପଚିଶ ଠାରୁ ଅଧିକ ଦ୍ୱିତୀୟ ସଂକେତ ଅନୁସାରେ ଏହି ସଂଖ୍ୟା ଦୁଇ ଗୁଣନ ଦଶ ଠାରୁ ଅଧିକ ଏବଂ ତିନି ଗୁଣନ ଦଶ ଠାରୁ କମ୍ ଏହାର ଅର୍ଥ ଏହି ସଂଖ୍ୟା ପଚିଶରୁ ଅଧିକ ଏବଂ ତିରିଶରୁ କମ୍ ଅଟେ ତୃତୀୟ ସଂକେତ ଏହି ସଂଖ୍ୟାର ଅଙ୍କମାନଙ୍କୁ ମିଶାଇଲେ ଆମକୁ ଏଗାର ମିଳିବ ଚାଲନ୍ତୁ ମୁଁ ପ୍ରଥମେ ପଚିଶ ଏବଂ ତିରିଶ ମଧ୍ୟରେ ଥିବା ସଂଖ୍ୟାମାନଙ୍କୁ ଲେଖିଦିଏ ପୁଣି ମୋତେ କେବଳ ଏହା ଦେଖିବାକୁ ପଡ଼ିବ କି ଏହି ସଂଖ୍ୟାମାନଙ୍କ ମଧ୍ୟରୁ ଏମିତି କେଉଁ ସଂଖ୍ୟା ଅଛି ଯାହାର ଅଙ୍କମାନଙ୍କର ସମଷ୍ଟି ଏଗାର ହେବ ଏହା କହି ତୁଫାନ ଛବିଶ ସତେଇଶ ଅଠେଇଶ ଅଣତିରିଶ ସଂଖ୍ୟାମାନଙ୍କୁ ଲେଖିଦେଲା ଆଚ୍ଛା ଏଥିମଧ୍ୟରୁ ତ କେବଳ ଅଣତିରିଶ ଏମିତି ସଂଖ୍ୟା ଅଟେ ଯାହାର ଅଙ୍କମାନଙ୍କର ସମଷ୍ଟି ଏଗାର ଅଟେ ଏହାର ଅର୍ଥ ତୁମେ ଭାବିଥିବା ସଂଖ୍ୟାଟି ଅଣତିରିଶ ଅଟେ ତୁଫାନ ଉତ୍ସାହର ସହ ପକ୍ଷୀକୁ କହିଥିଲା ତୁମର ଉତ୍ତର ବିଲକୁଲ ଠିକ ଅଛି ତୁହ ତମର କ'ଣ ଇଚ୍ଛା ଅଛି ପଚାରିଲା ମୋତେ ଏକ ନୂଆ ଟୋପି ଦରକାର ମୋତେ ଖରାରେ କଷ୍ଟ ଲାଗେ ତୁଫାନ ପକ୍ଷୀକୁ କହିଲା ଯେମିତି ତୁଫାନ ନିଜର ଇଚ୍ଛା ପକ୍ଷୀ କହିଲା ତା ମୁଣ୍ଡ ଉପରେ ଏକ ନୂଆ ସୁନ୍ଦର ଟୋପି ଆସିଗଲା ଏବଂ ପକ୍ଷୀଟି ସେଠାରୁ ଉଡ଼ିଗଲା ତୁଫାନ ଖୁସିରେ ନାଚିବାକୁ ଲାଗିଲା ପିଲାମାନେ ଏବେ କ'ଣ ତୁମେମାନେ ଏହି ସଙ୍କେତ ଦ୍ୱାରା ଜାଣିପାରିବ କି ଏହା କେଉଁ ସଂଖ୍ୟାଟି ଅଟେ ଆପଣ ଚାହିଁଲେ ଭିଡ଼ିଓକୁ ବନ୍ଦ କରି ଏହାର ସମାଧାନ ନିଜର ସାଙ୍ଗମାନଙ୍କ ସହିତ ମିଶି ଖୋଜିପାରିବ সা পিলা মানে তুমি উত্তর বিলকুল ঠিক এই সংখ্যা তে অটে পিলা মানে এই ভিডিওরে আমি সংখ্যা মান কিছি অদ্ভুত জাদু দেখিলে। পরবর্তী ভিডিওরে আমি আউ কিছি উদাহরণ দেখিবা